ଏଣିକି ବର୍ଜ୍ୟ ଓ ଅଦରକାରୀ ପ୍ଲାଷ୍ଟିକ୍ର ବ୍ୟବହାର କରାଯାଇ ଉତ୍ପାଦିତ ହୋଇପାରିବ ଇନ୍ଧନ। ଏଭଳି ଏକ ପ୍ରକଳ୍ପ ଆରମ୍ଭ କରି ସଫଳତା ପାଇଛନ୍ତି ରାଜଧାନୀର ଚାରିଜଣ ଇଞ୍ଜିନିୟରିଂ ଛାତ୍ର। କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ସିଇଟି ମେକାନିକାଲ ବିଭାଗର ଶେଷ ବର୍ଷର ଚାରି ଛାତ୍ରଛାତ୍ରୀ ଏଭଳି ଆବିଷ୍କାରକୁ ସାମ୍ନାକୁ ଆଣିଛନ୍ତି। ଏହାଦ୍ୱାରା ପ୍ଲାଷ୍ଟିକ୍ ଦ୍ରବ୍ୟକୁ ବ୍ୟବହାର କରି ପେଟ୍ରୋଲ ଡିଜେଲ ଭଳି ଇନ୍ଧନ ତୈଳ ଉତ୍ପାଦିତ କରାଯାଇପାରୁଛି। ଅତି ଛୋଟ ଆକାରରେ ଏହାର ପରୀକ୍ଷଣ ସଫଳ ହେବା ପରେ ବଡ଼ ଆକାରରେ ଉତ୍ପାଦନ ପାଇଁ ସରକାରୀ ସହାୟତା ଦେଲେ ପ୍ଲାଷ୍ଟିକ୍ ପ୍ରଦୂଷଣରୁ କିଛିଟା ଆଶ୍ୱସ୍ତି ମିଳିବା ସହ କର୍ମନିଯୁକ୍ତି ଓ ରୋଜଗାରର ବାଟ ମିଳିବ ବୋଲି କହିଛନ୍ତି ସିଇଟିର ଅଧ୍ୟକ୍ଷ ଡକ୍ଟର ପ୍ରଶାନ୍ତ କୁମାର ପାତ୍ର ଓ ବିଭାଗୀୟ ମୁଖ୍ୟ ଡକ୍ଟର ରମେଶ କୁମାର ମଲ୍ଲିକ। ସେମାନେ କହିଛନ୍ତି ଯେ ନୂତନ ଆବିଷ୍କାର ପାଇଁ ଆମେ ଗର୍ବିତ। ଏଇଟା ଗୋଟେ ବହୁତ ଭଲ ଇନୋଭେଟିଭ୍ ପ୍ରୋଜେକ୍ଟ ଏବଂ ପିଲାମାନଙ୍କର ଏଇ ଟେକ୍ନୋ ସ୍କିଲ୍ ପାଇଁ ଆମେ ବହୁତ ଗର୍ବିତ। ଚାରିଜଣ ପିଲା ଫାଇନାଲ ଇୟର ମେକାନିକାଲ ଯେଉଁମାନେ 2021 ପାସ୍ କଲେ ସେମାନେ ଏଇଟା କରିଛନ୍ତି ଏବଂ ଏଇଟା ଗୋଟେ ଛୋଟ ଧରଣର ଗୋଟେ ଏକ୍ସପେରିମେଣ୍ଟାଲ ସେ କରିଛନ୍ତି। ଏଇଟାକୁ ଆମେ କେମିତି ଆଗକୁ ବଡ଼ ଧରଣର କରିବୁ ସେଥିପାଇଁ ଆମେ ସବୁ ପ୍ରକାର ପ୍ରୋତ୍ସାହନ ଦେବୁ ଏବଂ ସାହାଯ୍ୟ ବି କରିବୁ। ଯେଉଁ ପ୍ଲାଷ୍ଟିକ ୟୁଜ୍ ଆଣ୍ଡ ଥ୍ରୋ କରିକି ସେ ପ୍ଲାଷ୍ଟିକ ବାହାରେ ଫିଙ୍ଗା ଯାଉଛି, ତାକୁ ଖାଇ ବିଭିନ୍ନ ଜୀବଜନ୍ତୁମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି, ତେଣୁ ତା'ର ଗୋଟେ ସେଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯେଉଁଟାକି ଆମ ମେକାନିକାଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ପିଲାମାନଙ୍କୁ ଦିଆଯାଇଥିଲା ଆଉ ସେମାନେ ସେଇଟାକୁ ସକ୍ସେସଫୁଲି ସେମାନେ ପ୍ଲାଷ୍ଟିକ ସେମାନେ ପେଟ୍ରୋଲରେ କନଭର୍ଟ କରିପାରୁଛନ୍ତି। ପୁସ୍ତକରେ ଥିବା ଶିକ୍ଷାର ବାସ୍ତବ ରୂପାୟନ ପାଇଁ ଏହି ଛାତ୍ରମାନେ ଏକ ପାଇରୋଲିସିସ୍ ଯନ୍ତ୍ର ବିକଶିତ କରିଛନ୍ତି। ଯନ୍ତ୍ରର ଗୋଟିଏ ପାର୍ଶ୍ୱରେ ଥିବା ରିଆକ୍ଟରର ମୁହଁରେ ବର୍ଜ୍ୟ ପ୍ଲାଷ୍ଟିକ୍ ଭର୍ତ୍ତି କରି ଏହାର ତଳପଟେ ଉତ୍ତାପ ସୃଷ୍ଟି କଲେ ରିଆକ୍ଟର 400 ଡିଗ୍ରୀ ଯାଏଁ ଉତ୍ତପ୍ତ ରହି ପ୍ଲାଷ୍ଟିକକୁ ଜଳାଇ ଗ୍ୟାସ୍ ସୃଷ୍ଟି କରେ। ନିର୍ଦ୍ଦିଷ୍ଟ ପାଇପ୍ ଯୋଗେ ଗ୍ୟାସ୍ ଯନ୍ତ୍ରର ଅନ୍ୟ ଏକ ପାର୍ଶ୍ୱରେ ସଂଯୋଜିତ କଣ୍ଡେକ୍ସନରକୁ ଯାଇ ଗ୍ୟାସ୍କୁ ଦ୍ରବଣରେ ପରିଣତ କରାଇ ଏକ ନଳୀ ମୁହଁ ଦେଇ ନିର୍ଗତ ହୋଇଥାଏ। ଏହା ଜ୍ୱଳନକ୍ଷମ ଓ ଭଲ ଭାବେ ଛଣାଯାଇପାରିଲେ ଏହା ପେଟ୍ରୋଲ ଓ ଡିଜେଲର ବିକଳ୍ପ ହୋଇପାରିବ। ଏହା ଛୋଟ ଏକ କାର୍ଯ୍ୟକାରୀର ନମୁନା ଓ ଓଡ଼ିଶାରେ ଏଭଳି ଉଦ୍ୟମ ନୂଆ। ପ୍ଲାଷ୍ଟିକକୁ ଶକ୍ତିରେ ରୂପାନ୍ତରିତ କରିପାରିବାର ଏହି ପ୍ରକଳ୍ପକୁ ସରକାର ସହଯୋଗ କଲେ ଅନେକଙ୍କୁ ରୋଜଗାର ମିଳିବ ବୋଲି କହିଛନ୍ତି ଆସୋସିଏଟ୍ ପ୍ରଫେସର ଜିତେନ୍ଦ୍ର ନାୟକ। ଏହି ପ୍ରକଳ୍ପ କରିବାକୁ 6 ମାସ ସମୟ ଲାଗିଛି। ଏଥିରେ ସବୁ ପ୍ରକାରର ପ୍ଲାଷ୍ଟିକ ଓ ଟାୟାର ବ୍ୟବହୃତ ହୋଇପାରିବ ବୋଲି କହିଛନ୍ତି ଗବେଷକ ତଥା ଉଦ୍ଭାବକ ଅଙ୍କିତ ପ୍ରତିହାରୀ ଓ ରବର୍ଟ ପଣ୍ଡା। ମୋ ଟିମ୍ ସହିତ ଆମେ ଏଇଟା ଗୋଟେ ଛୋଟ ୱାର୍କିଂ ମଡ଼େଲ କରିଛୁ ଯେଉଁଥିରେ ଆମେ ଆକ୍ଚୁଆଲି କିଛି ଫ୍ୟୁଲ୍ ଜେନେରେଟ୍ କରିକି ତାକୁ ଟେଷ୍ଟ କରିଛୁ। ଯଦି ତାକୁ ପ୍ରପର୍ ଫିଲ୍ଟ୍ରେସନ୍ କରାହୁଏ ତାହେଲେ ଏଇଟା ପେଟ୍ରୋଲ ଡିଜେଲର ସବଷ୍ଟିଚ୍ୟୁଟ୍ ହେବ। ଅବିୟସ୍ଲି ଏଇଟା ସାଧାରଣ ଲୋକମାନେ ବହୁତ ପ୍ରକାର ବେନିଫିଟ୍ ପାଇପାରିବ, କାରଣ ଏଇଟା ଆମେ ଯେହେତୁ ଗାଁ ଗହଳିରେ ମାନେ ଗୋଟେ କିରୋସିନ ୟୁଜ୍ କରୁଛନ୍ତି ସେମାନେ, କିରୋସିନର ରେଟ୍ ବି ବହୁତ ରହୁଛି। ଏଇଟା ଆମେ ପେଟ୍ରୋଲିୟମ୍ରୁ ଆମେ କିରୋସିନ ଏକ୍ସଟ୍ରାକ୍ଟ କରି କିରୋସିନକୁ ଯେହେତୁ ଆମେ ବିକ୍ରି କରିପାରିବୁ ଯଦି ଗାଁ ଗହଳିରେ କି ମାନେ ସ୍ମଲ୍ ଯେଉଁ ଭିଲେଜ୍ ମାନେ ଅଛନ୍ତି ସେଠି ଆମେ 40-50 ଟଙ୍କାରେ ଆମେ ତାଙ୍କୁ ଦେଲେ ସେ ଅବିୟସ୍ଲି ବେନିଫିଟ୍ ପାଇବେ। ଆପଣ ଘରେ ଯେଉଁ ଆପଣ ଆଳୁ କିଣିବା ପାଇଁ ଯାଆନ୍ତି, ଟମାଟୋ କିଣିବା ପାଇଁ ଯାଆନ୍ତି, ସେଇ ପ୍ଲାଷ୍ଟିକରୁ ନେଇକି ଆମ ସ୍ୱିଚ୍ ଗୁଡ଼ା ଯେଉଁ ବନା ହୁଏ ଅଲଗା ଅଲଗା ପ୍ଲାଷ୍ଟିକ ଆମେ ୟୁଜ୍ କରିପାରିବା। ଯେତେ କମ୍ପ୍ଲେକ୍ସ ପ୍ଲାଷ୍ଟିକ ରହିବ, ଥର୍ମୋସେଟିଙ୍ଗ ପ୍ଲାଷ୍ଟିକ ରହିବ, ତାକୁ ଟିକେ କମ୍ପୋଜ୍ କରିବା ପାଇଁ ଟାଇମ୍ ଲାଗିବ ଆଣ୍ଡ କ୍ରୁଡ୍ ଅଏଲ୍ ଆସିବ, ତାକୁ ଆମେ ଫିଲ୍ଟର କରିକି କରିପାରିବା। ଆଣ୍ଡ ଯେତେ କ୍ଲିନର ପ୍ଲାଷ୍ଟିକ ରହିବ ସେତିକି ଇଜିଲି ଆମକୁ କମ୍ ଫିଲ୍ଟର କରିକି ଫ୍ୟୁଏଲ୍ଟା ଆଭେଲେବଲ୍ ହୋଇଯିବ। ବଡ଼ ଆକାରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲେ ରାଜ୍ୟରୁ ପ୍ରଥମ କରି ପ୍ଲାଷ୍ଟିକ ବର୍ଜ୍ୟରୁ ହୋଇପାରିବ ଶକ୍ତିର ରୂପାନ୍ତର ଓ କର୍ମନିୟୋଜନ ସହିତ ରୋଜଗାର ପାଇଁ ଫିଟିପାରିବ ବାଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।